ରାମଙ୍କର ଆଗମନରେ ପୁରା ଧରାଧାମ ଯେମିତି କୁହାଯାଏ, ଯେମିତି ବର୍ଣ୍ଣନା ରହିଛି ଆମର ତୃତୀୟ ଯୁଗର ରାମାୟଣରେ, ସେଭଳି ଏକ ପରିବେଶ ସୃଷ୍ଟି ହେଇଛି। ଆଜି ଜୟ ଶ୍ରୀରାମ ମାନେ ରାମମୟ ସମ୍ପୂର୍ଣ୍ଣ ଭାରତ ଆକମାରେ ହିମାଚଳ ହେଇଛି, ସେଥିରେ ଆମେ ବେହତର ଖୁସି। କୁହାଯାଉଛି ଯେ 500 ବର୍ଷର ଲମ୍ବା ସଂଘର୍ଷ, କିନ୍ତୁ ଜୟ ଶ୍ରୀରାମ ସ୍ଲୋଗାନ 84 ପାଖରୁ ଚାଲିଲା ଆଉ ଆଜି ପୁରା ଭାରତକୁ ରାମମୟ କରିପାରିଛି। ସ୍ୱାମୀ ନକଳନ୍ଦ ସରସ୍ୱତୀ ଯାହାଙ୍କର ଦେହାନ୍ତ ହେଇଛି, ଯିଏ ଆମ ପାଖରେ ଆଜି ନାହାନ୍ତି, ତାଙ୍କର ଗୋଟେ ବଡ଼ ଅବଦାନ ଓଡ଼ିଶାରେ ଲୋକମାନଙ୍କୁ ମାନେ ବାସ୍ତବିକ। ଲକ୍ଷ୍ମଣ ସରସ୍ୱତୀ ସେ ଯେବେଠୁ ଓଡ଼ିଶା ଆସିଲେ 1966 ସେତେବେଳକୁ ଓଡ଼ିଶାରେ ଆରମ୍ଭ ହେଇଥିଲା ବିଶ୍ୱବନ୍ଧୁ ପରିଷଦ, ତାଙ୍କର ଉପସ୍ଥିତିରେ 1968 ଚଣ୍ଡିଖୋଲା ଆଶ୍ରମରେ ଆରମ୍ଭ ହେଲା। ଓଡ଼ିଶାରେ ଯଦି ଆମେ କହିବା ସବୁଠୁ ବେଶୀ କେଉଁଠା ମାନେ ବେଶୀ ବଡ଼ ଇଭେଣ୍ଟ ହେଇଥିଲା ସବୁଠୁ, କଟକରେ 3,00,000 ଲୋକ ଭାଗ ନେଇଥିଲେ। ଓଡ଼ିଶାର ବହୁତ ବଡ଼ ଅବଦାନ ଅଛି ଏହି ଯାତ୍ରାରେ, ଆଉ ଆମର 44 ସନ୍ଥଙ୍କୁ ଏଥିରେ ନିମନ୍ତ୍ରିତ ହେଇଛି, ହିନ୍ଦୁ ଜାଗ୍ରତ ହେଇଛି। ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମନ୍ତ୍ରୀ ସୁଧାଂଶୁ ପଟ୍ଟନାୟକଙ୍କ ସହ ଏକ୍ସକ୍ଲୁସିଭ ସାକ୍ଷାତକାର 11 ଜାନୁଆରୀ ଦିନ 1:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।